ପିଲାଟି ଦିନରୁ ଆମକୁ ସୌରମଣ୍ଡଳ ବାବଦରେ ଭୁଲ କଥା କୁହାଯାଇଛି କିମ୍ବା ଭୁଲ ଶୈଳୀରେ କୁହାଯାଇଛି। ଆମେ ଆଜି ଯାଏଁ ଏହା ଜାଣିଛନ୍ତି କି ସୂର୍ଯ୍ୟ ଆମ ସୌରମଣ୍ଡଳର କେନ୍ଦ୍ର ଓ ପୃଥିବୀ ସହ ବାକି ଗ୍ରହଗୁଡ଼ିକ ସୂର୍ଯ୍ୟର ପରିକ୍ରମା କରନ୍ତି। ଏହାକୁ ଆମ ମଧ୍ୟରୁ 99% ଲୋକ ଏହିଭଳି ଭିଜୁଆଲାଇଜ୍ କରନ୍ତି, ଯାହାକି ଭୁଲ। ବାସ୍ତବରେ ପୃଥିବୀ ସୂର୍ଯ୍ୟ ଚାରିପଟେ ଏହିଭଳି ଘୂରିଥାଏ। ପ୍ରତିଥର ପୃଥିବୀ ସୂର୍ଯ୍ୟ ଚାରିପଟେ ଅଲଗା ଅଲଗା ପଥରେ ଘୂରିଥାଏ। ଏହାଛଡ଼ା ଆମକୁ ଏହା ବି କୁହାଯାଇଛି ଯେ ସୌରମଣ୍ଡଳ ମିଲ୍କି we ଗ୍ୟାଲେକ୍ସିର ଏକ ଅଂଶ। ଏତଦ୍ ବ୍ୟତୀତ ଆମେ ଜାଣିଛନ୍ତି ଯେ ବିଗ୍ ବ୍ୟାଙ୍ଗ ଧମାକା ପରେ ପ୍ରତି ଗ୍ୟାଲେକ୍ସି ଅନ୍ୟ ଗ୍ୟାଲେକ୍ସି ଠାରୁ 1000 କିଲୋମିଟର ପ୍ରତି ସେକେଣ୍ଡରେ ଦୂରେଇ ଚାଲିଛନ୍ତି। ଏହିସବୁ କଥାକୁ ଆମେ ସମସ୍ତେ ଜାଣିଛନ୍ତି, କିନ୍ତୁ ବାସ୍ତବରେ ଏସବୁ କଥାକୁ ଏକା ସହ ଏକାଠି କରି କୁହାଯାଇ ନାହିଁ। ଅସଲରେ ପୃଥିବୀ ସୂର୍ଯ୍ୟ ଚାରିପଟେ ଏହିଭଳି ଘୁରୁନାହିଁ, କିନ୍ତୁ ଏହିଭଳି ଘୁରୁଛି। କାହିଁକି ନା ଏହି ବ୍ରହ୍ମାଣ୍ଡରେ ସବୁ ଜିନିଷ ମୋସନରେ ଅଛନ୍ତି। କୌଣସି ବି ବସ୍ତୁ ଗୋଟେ ସ୍ଥାନରେ ସ୍ଥିର ନୁହେଁ, ନିଜର ଅକ୍ଷ ଚାରିପଟେ ଘୂରିବା ସହ ଏକ ଲିନିୟର ମୋସନରେ ରହିଛନ୍ତି। ଏହା ପରଠାରୁ ପୃଥିବୀର ଗତିକୁ ଭିଜୁଆଲାଇଜ୍ କରିବାକୁ ହେଲେ ତାକୁ ଏଭଳି ନୁହେଁ, ଏହିଭଳି କରିବେ। ଏହିଭଳି ଆମେ ଓ ଆମ ପୃଥିବୀ ଏହି ୟୁନିଭର୍ସରେ ଟ୍ରାଭେଲ୍ କରି ସୂର୍ଯ୍ୟକୁ ପରିକ୍ରମା କରିଥାନ୍ତି। ଯଦି କଥାଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହ ଆମ ଚ୍ୟାନେଲ୍ କାହିଁକିକୁ ସବସ୍କ୍ରାଇବ୍ କରିନେବେ।